ଜୁହାର, କୋଶଲ ଖବରେ ସ୍ୱାଗତ। ଲକଡାଉନ ଭିତରେ ବ୍ଲଡ୍ ବ୍ୟାଙ୍କରେ ରକତର ଅଭାବ, ରକତ ଅଭାବକେ ପୁରା କରବାର୍ ଲାଗି ବରଗଡ଼ ଫର୍ ଅନୁଷ୍ଠାନ ଆଗକେ ଆସିଲା। ଦେଶରେ କରୋନା ମହାମାରୀକେ ନେଇକରି ପୁରା ଭାରତବର୍ଷରେ ଏମର୍ଜେନ୍ସିର ସିଚୁଏସନ୍ ରହିଛି, ଆର୍ ଇ ଏମର୍ଜେନ୍ସିର ସିଚୁଏସନ୍କେ ଦେଖିକରି 21 ଦିନର ଲକଡାଉନ କରିଦିଆଯାଇଛି ଭାରତ ଦେଶକେ। ଆର୍ ଇ ଭିତରେ ଗୋଟେ ସମସ୍ୟା ଦେଖାଦେଇଛି, ପ୍ରତ୍ୟେକ ହସ୍ପିଟାଲରେ ରକ୍ତ ଭଣ୍ଡାରରେ ରକ୍ତର କମି ଦେଖାଦେଇଛି। ସେ ରକ୍ତର କମିକେ ଦେଖିକରି ବିଭିନ୍ନ ସାମାଜିକ ସଂଗଠନ ପ୍ରୟାସ କରୁଛନ୍। ଆଜି ବରଗଡ଼ରେ ଫର୍ ସଂଗଠନ ଆଡ଼ୁ ଗୋଟେ ପ୍ରୟାସଟିଏ କରାଯାଇଛେ ଯେ ରକ୍ତ କେନ୍ତା କରି ଇନ ବଢ଼ିପାର୍ବା ବୋଲି। ଫର୍ ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଆମର ସାଙ୍ଗେ ଅଛନ୍, ସେ ତାଙ୍କର କିଛି ଭଲେଣ୍ଟିୟର ନେଇକରି ଆସିଛନ୍ ଇନ ରକ୍ତ ଭଣ୍ଡାରକେ। ଆର୍ ଯେନ୍ଟାକି ସରକାରର ଗାଇଡ଼ଲାଇନ୍ ଦିଆହେଇଛେ ସାମାଜିକ ଦୂରତା ରଖିକରି କମ୍ରୁ କମ୍ ମାନେ ବେଶୀ ନାହିଁ ବଡ଼ କ୍ୟାମ୍ପ କରିକରି ଛୋଟ ଛୋଟ କ୍ୟାମ୍ପରେ କେନ୍ତା ରକ୍ତ ବଢ଼େଇ ପାରିବେ ବୋଲିକରି, ଆର୍ ସେତାକେ ନେଇକରି ଆମେ ଇଞ୍ଜିନିୟର ଦେବବ୍ରତ ମିଶ୍ର ସାଙ୍ଗେ କଥା ହେମା। ଆମର ଫର୍ ତରଫରୁ ଏଇଟା ଗୋଟେ ପ୍ରୟାସ ଏଇଥିଲାଗି ଯେ ବରଗଡ଼ରେ ଯଦିଓ ଷ୍ଟକ୍ 150 ଅଛି, ଆଉ ପର୍ ଡେ ବରଗଡ଼ ବ୍ଲଡ଼୍ ବ୍ୟାଙ୍କରେ ପାଖାପାଖି 35-40 ଲାଗ୍ସି, ଆଉ ଇହାଦେ ବି ସେଟା ଲାଗୁଛି, ତାର୍ ସେଥିରେ କମ୍ ନାଇଁ ହେବାର। ଆଉ ତାହାକେ ମେଣ୍ଟେନ୍ କରବାର୍ ଲାଗି ଯେନ୍ତା ଗୋଟେ ଆସିଲା ରୋଗୀଟେ, ତ ତାହାକେ ସାଙ୍ଗେ ସାଙ୍ଗେ କାଢ଼ିକରି ସେ ଯଦି ଏକ୍ସଚେଞ୍ଜରେ ବି ଦେଲା, ତାହାକେ ସାଙ୍ଗେ ସାଙ୍ଗେ କାଢ଼ିକରି ତାହାକେ ଟେଷ୍ଟ କରିକି ଦେବାର୍ ଲାଗି 5-6 ଘଣ୍ଟା ଲାଗିଯାଇସି। ତ ତାହାକେ ମେଣ୍ଟେନ୍ କରବାର୍ ଲାଗି ଗୋଟେ ଗୋଟେ ମିନିମମ୍ ଷ୍ଟକ୍ର ରିକ୍ୱାରମେଣ୍ଟ ରହିଛି, ସେ ଯେନ୍ ମିନିମମ୍ ଷ୍ଟକ୍ ଯେନ୍ଥିଲାଗି ବ୍ଲଡ଼୍ ବ୍ୟାଙ୍କର ଆବଶ୍ୟକତା ଥିସି। ତ ବ୍ଲଡ଼୍ ବ୍ୟାଙ୍କରେ ଆବଶ୍ୟକତା ଯେନ୍ ଅଛି ଏ ପଜିଟିଭ୍ ଆଉ ବି ପଜିଟିଭ୍ ବହୁତ କମ୍ ଅଛି, ମାତ୍ର 2-3 ଲେଖାଁ ଷ୍ଟକ୍ ଅଛି। ଏ ଓ ପଜିଟିଭ୍ 120-125 ଉପରେ ଷ୍ଟକ୍ ଅଛି, ତ ଆଉ ଏ ବି ପଜିଟିଭ୍ 12-15 ଖଣ୍ଡେ ଷ୍ଟକ୍ ଅଛି। ତ ଯେହେତୁ ଏ ପଜିଟିଭ୍ ଆଉ ବି ପଜିଟିଭ୍ ବହୁତ ଷ୍ଟକ୍ କମ୍ ଅଛି, ଆଉ ଇହାଦେ ଗୋଟେ ଏମର୍ଜେନ୍ସି ଲକ୍ଡାଉନ୍ ଟାଇମ୍ ଇନୁ କାହାକେ ଡାକିକିରି ରକ୍ତ ଦିଲାବାରଟା ବହୁତ ଗୋଟେ ତକଲିଫ୍ର ଜିନିଷ ହେ। ଆଉ 6-8 ଘଣ୍ଟା ଗୋଟେ ରୋଗୀର ଆଟେଣ୍ଡାଣ୍ଟ ଯଦି ବ୍ଲଡ଼୍ ବ୍ୟାଙ୍କରେ ଟାକ୍ବା ରହିବା ବୋଲେ ହୁଏତ ସେଇଟା ଇନ୍ଫେକ୍ସନ୍ର ଗୋଟେ କାରଣ ହୋଇପାରେ। ତ ତାହାକେ ମାନେ ସୁବିଧା ଦେବାର୍ ଲାଗି ଆମେ ଯେହେତୁ ଫର୍ ଅନୁଷ୍ଠାନରୁ ଦୀର୍ଘ 15 ବର୍ଷ ହେଲାନ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ଆମେ ଲୋକଙ୍କୁ ରକ୍ତ ଦେଉଛୁ, ଆମ ନିଜର ୱେବସାଇଟ୍ ବି ମେଣ୍ଟେନ୍ କରୁଛୁ, ରକ୍ତ ଦେଉଛୁ, ଲାଷ୍ଟ 14 ବି ଆମେ 53 ବି ଦେଇଥିଲୁ ୟୁନିଟ୍। ତ ସେଥିର୍ଲାଗି ଇ ଯେନ୍ ଲକ୍ଡାଉନ୍ ପିରିୟଡ଼୍କେ ଇ ଷ୍ଟକ୍କେ ଏ ଆଉ ପଜିଟିଭ୍ ଆଉ ବି ପଜିଟିଭ୍ର ଷ୍ଟକ୍କେ ମେଣ୍ଟେନ୍ କରବାର୍ ଲାଗି ଆମେ ଯେନ୍ତା 2-3 ଦିନ ଛଡ଼ା ଗୋଟେ ଗୋଟେ କ୍ୟାମ୍ପ 6 ଜଣ ଯେନ୍ତା ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ 7 ଜଣ ଗୋଟେ ଜାଗାରେ 10ରୁ ଅଧିକା ଗ୍ୟାଦରିଂ ନାଇଁ ହେବେ। ତ ମିନିମମ୍ 2-3 ଜଣ ଆମର ଭଲେଣ୍ଟିୟର୍ସ ଆଉ 6 ଜଣ ଆମର ଡୋନର୍ସ କେ କରିକିରି ଏ ପଜିଟିଭ୍ ଆଉ ବି ପଜିଟିଭ୍ ଖାଲି ଦେବାର ଏଇଟା ବ୍ୟବସ୍ଥା କରୁଛୁ। ଆଉ ହର 3 ଦିନେ 3rd ଡେରେ 4th ଡେରେ ଆମେ ଗୋଟେ ଗୋଟେ କ୍ୟାମ୍ପ କରୁଛୁ, ଯେନ୍ଟାକି 1 ତାରିଖ ଆଜି ପହଲା ଉତ୍କଳ ଦିବସ, ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ହେ ଆଜି, ସେଥିରେ ଆମେ ଆରମ୍ଭ କରିଛୁ। ଆଉ ଇଟା ଲକ୍ଡାଉନ୍ ପିରିୟଡ଼୍ 14 ତାରିଖ ତକ ଯେନ୍ ଲକ୍ଡାଉନ୍ ହେବା, 13 ତାରିଖରେ ଆମେ ସାରମୁ, ଦୀର୍ଘ 5ଟା ସିରିଜ୍ ଅଫ୍ ଦି କ୍ୟାମ୍ପ ହେବା। ଇ ଯେତେବେଳେ ସାରା ଦେଶକେ ଲକ୍ଡାଉନ୍ କରିଦିଆଯାଇଛେ, 90%-92% ଲୋକ ଇ ଗାଇଡ଼ଲାଇନ୍କେ ମାନିକରି ଚଲୁଛନ୍, କିନ୍ତୁ ସେତାର ଭିତରେ ଯେନ୍ 8-10% ଲୋକ ଖାମଖିଆଲି ହିସାବରେ ଭାବୁଛନ୍, ସେତାକେ ନେଇକରି ସେ 90%-92% ଉପରେ ବେଶୀ ପ୍ରକାରର ପ୍ରଭାବ ପଡ଼୍ବା ବୋଲିକରି ସରକାର ବି କହୁଛେ, ବାରମ୍ବାର ଅପିଲ୍ କରୁଛେ କି ଇ ସାମାଜିକ ଦୂରତା ସବୁବେଳେ ମେଣ୍ଟେନ୍ କରାଯାଉ ବୋଲିକରି, କିନ୍ତୁ କିଛିଟା ଲୋକ ନାଇଁ ମାନ୍ବାର୍। କାଣା ସମାଜକେ ଆପଣ ମେସେଜ୍ ଦେବାର ଚାହିଁବେ? ମୁଇଁ କହୁଛେ ଯେ ନିଜକେ ଦୁନିଆ ଆମେ କହେସୁଁ ଯେ ଆମେ ଯଦି ନିଜେ ଠିକ୍ ରହେମା ବୋଇଲେ ଦୁନିଆକେ ଠିକ୍ ରହେବା ଲାଗି କହେମା। ମୁଇଁ କହୁଛେ ସମସ୍ତେ ନିଜର ଘରେ ରହୁନ୍, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁନ୍, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି ନିଜକେ ସାଫ୍ ସୁତର ରଖୁନ୍। ଆଉ ଯଦି ଆମେ ନିଜେ ନାଇଁ ରହମା, ଭାରତ ଠିକ୍ ଅଛି, ଭାରତବର୍ଷରେ ଯେନ୍ ପ୍ରକାରର ବାହାରର ଅପେକ୍ଷା ଯେନ୍ ପ୍ରିକସନ୍ ନିଆ ହେଲା ସେଥିରେ କମିଯାଇଛେ, ନାଇଁ ସ୍ପ୍ରେଡ଼୍ କରିପାର୍ବା। କିନ୍ତୁ ଆମେ ଯଦି ଖାମଖିଆଲି ହେମା, ଯେନ୍ତା ଗାଁ ଗହଳିରେ ବେଶୀ କରି ଟାଉନ୍ରେ ଯେହେତୁ ପୋଲିସ୍ ଅଛି ଗୋଟେ ହିସାବରେ ମେଣ୍ଟେନ୍ ହେଇଯାଉଛି, କିନ୍ତୁ ଗାଁ ଗହଳିରେ ଯେନ୍ଟା ବହୁତ ପ୍ରକାରର ନାଇଁ ମାନ୍ବାର୍ ଲୋକ, ଆଉ ସେମାନେ କାଁ ଭାବୁଛନ୍ ଗୋଟେ ଏଇଟା ଗୋଟେ ଛୁଟି ଟାଇମ୍ ହେ, ମୌଜ ମଜଲିସ୍ର ଟାଇମ୍ ହେ, ହେନ୍ତା ନାଇଁ ଭାବୁନ୍। ଆମେ ନିଜର ଲାଗି ଏଇଟା ନିଜେ ସତର୍କ ରହୁଁ, ସହଜ ଯେକିରି ଆମର ଫ୍ୟୁଚର୍ ଜେନେରେସନ୍ ଠିକ୍ କରି ରହିପାରିବେ, ଆମର ଦେଶଟା ସୁରକ୍ଷିତ ରହିବା। ଖାଲି ଆମେ ନିଜେ ସୁରକ୍ଷିତ ନାଇଁ କର୍ବା, ତାଙ୍କ ସାଙ୍ଗେ ଦେଶକେ ସୁରକ୍ଷିତ କରୁଛୁ, ସେଇଟା ଭାବିକି ଚଲୁ। ନିଶ୍ଚିତ ଆକାରରେ ସମସ୍ତଙ୍କୁ ବୁଝବାର୍ ପଡ଼୍ବା କି ଇ ସାମାଜିକ ଦୂରତା ଯଦି ମେଣ୍ଟେନ୍ କରିଦିଆଯାଏ, ଆର୍ ଯେନ୍ ସରକାର ଆଡ଼ୁ ବାରମ୍ବାର ଗାଇଡ଼ଲାଇନ୍ ଦିଆଯାଉଛେ ସେଟାକେ ଯଦି ପାଳନ କରାଯାଏ, ତ ଇ ପ୍ରକାରର ଯେନ୍ ମହାମାରୀ ଆଜି ଦେଶରେ ଆଟାକ୍ କରୁଛେ, ଆର୍ ଇ ଦେଶରେ ଇ ମହାମାରୀକେ ହଟାବାର୍ ଲାଗି
ଇ ପ୍ରକାରର ଆୟୋଜନ ହିଁ କାମ ଆସ୍ବା କାହିଁଥିର୍ ଲାଗି ଇତାର ସ୍ପେସିଫିକ୍ କେନ୍ସି ପ୍ରକାରର ମେଡ଼ିସିନ୍ ନୁହେଁ ତିଆର ହେବାର ତେଲ୍ ଆର୍ ଯେନ୍ ଦେଶମାନେ ୟୁରୋପ କଣ୍ଟ୍ରିର ଯେନ୍ ଦେଶମାନେ ଅତ୍ୟାଧୁନିକ ସାମାନ ରଖିକରି ଆମର ସ୍ୱାସ୍ଥ୍ୟ ସେବାରେ ସେମାନେ ଇ ଜିନିଷ୍କେ ଟେକେଲ୍ ନାଇଁ କରିପାରି କିନ୍ତୁ ଆଜି ଭାରତ ସାବିତ କରିଛେ ଗୋଟେ ପ୍ରକାରରେ କି ଇନ ସତର୍କତା ଯଦି ଆମେ ରଖ୍ମା ଇ ମହାମାରୀନୁ ଆମେ ଜିତି ପାର୍ମା। ବରଗଡ଼ କୋଶଲ ଖବର ଲାଗି ନସିମ। ନୂଆ ଖବରମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍ ଦବନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର୍ କରବାର୍ ନାଇଁ ଭୁଲ।